हेलो फ्रेंड्स, वेलकम टू ओडिया फिटनेस। शीत दिन जदि आपणको मुह फाटी जाउछि किंबा आपणको मुह कळा देखा दे जाउछि तबे आमे एसुछि आपणमानको पई एमिते एक घरोइ उपचार जहार साजे आपणको मुह फाटीबा समस्या दूर हेबो एवं आपणको स्किन बहुत ग्लोइंग बा उज्ज्वल देखा जइबो। चलंतु स्टार्ट करबा आजर भिडियोटिको। ता पूर्व प्रथमे ओडिया फिटनेस चैनलको सब्सक्राइब करनियंतु आ पाखरे आसुथिबा बेल आइकनटिको बजि दियंतु सबो भिडियो प्रथमे देखिया पई। ତେବେ ଫ୍ରେଣ୍ଡ, ଶୀତ ଯେତେ ବଢ଼ିଥାଏ ସେତେ ଲୋକଙ୍କ ମୁହଁରେ ତାର ଇଫେକ୍ଟ ପଡ଼ିଥାଏ ବା ତାର ପ୍ରଭାବ ପଡ଼ିଥାଏ। ଶୀତ କାରଣରୁ ମୁହଁ ଫାଟିବା ଷ୍ଟାର୍ଟ ହୋଇଥାଏ, ମୁହଁ କଳା ଦେଖାଯାଇଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥାଏ ତାଙ୍କର ସ୍କିନ୍ରେ ବହୁତ ଇଫେକ୍ଟ ପକାଇଥାଏ, ଯାହା କାରଣରୁ ମୁହଁ ବହୁତ ଖରାପ ଦେଖାଯାଇଥାଏ। ତେବେ ସବୁ ସମସ୍ୟାରୁ ମୁକ୍ତି ଦେବ ଆଜିର ଆମର ଏହି ଘରୋଇ ଉପଚାରଟି, ଯାହାକି ଆପଣଙ୍କର ରୋଷେଇ ଘରର ଜିନିଷରେ ହିଁ ରହିଛି, ଯେଉଁଟାକି ଆପଣମାନେ ହୁଏତ ଜାଣିନଥିବେ। ତେବେ ଯଦି ଆପଣ ଆପଣଙ୍କ ମୁହଁକୁ ଉଜ୍ଜଳ ବା ଗ୍ଲୋଇଂ କରିବାକୁ ଚାହୁଁଛନ୍ତି ତେବେ ଦହି ଏବଂ କଫିରେ ଆପଣ ଆପଣଙ୍କର ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ, ସେଥିରେ ପାଖାପାଖି 2 spoon ଆପଣ ଦହି ନିଅନ୍ତୁ। 2 spoon ଦହି ନେଇସାରିବା ପରେ ଆପଣ ସେଥିରେ ଆଲୋଭେରାର ଜେଲ୍କୁ ପାଖାପାଖି 1/2 ଚାମଚ ଆଲୋଭେରାର ଜେଲ୍କୁ ଆଡ଼୍ କରନ୍ତୁ। ତେବେ ଆଲୋଭେରାର ଜେଲ୍ ଆପଣ ଯେଉଁ ଆମର ଘି କୁଆଁରୀ ଯାହାକୁ କୁହାଯାଏ ସେଇଟା ବି ଆପଣ ନେଇପାରିବେ, କିନ୍ତୁ ମୁଁ ଏଠାରେ ନେଇଛି ଆଲୋଭେରାର ଜେଲ୍ ମୁଁ ନେଇଛି ଏଠାରେ ବର୍ତ୍ତମାନ। ଆପଣ ଯଦି ଚାହିଁବେ ସେଇଟାକୁ ବି ଆପଣ ନେଇପାରିବେ। ତେବେ ଦେଖନ୍ତୁ ଏହିପରି ଆଲୋଭେରା ଆଉ ଦହିକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ କିଛି କଫି। ତେବେ କଫି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିବ। ଏହା ସହିତ ଆପଣଙ୍କର ମୁହଁକୁ ମଧ୍ୟ ଯେଉଁ କଳା ପଡ଼ିଆରୁ ରକ୍ଷା ପାଇବେ ଆପଣ। ତେବେ ଏହିପରି ଭାବରେ ଆପଣ ପାଖାପାଖି 1/2 ଚାମଚ କଫିକୁ ଏଥିରେ ଆଡ଼୍ କରନ୍ତୁ। ଦେଖନ୍ତୁ ଏତିକି ପରିମାଣରେ ମୁଁ କଫି ପାଉଡ଼ର୍କୁ ଆଡ଼୍ କରୁଛି। ବର୍ତ୍ତମାନ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ତେବେ 3 ଜିନିଷ ମୁଁ ଏଠାରେ ନେଲି, ଆପଣମାନେ ଜାଣିଥିବେ ପ୍ରଥମେ ନେଲି ଦହି, ତାପରେ ନେଲି କଫି, ଆଉ ଥାର୍ଡ଼ ନେଲି ମୁଁ ଆଲୋଭେରାର ଜେଲ୍। ତେବେ 3 ଜିନିଷକୁ ଭଲସେ ଆପଣ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଏହିପରି ଭାବରେ ଆପଣ ନେଇକି ଆପଣଙ୍କ ମୁହଁରେ ଭଲସେ ମସାଜ କରନ୍ତୁ, ମସାଜ କରିକି ଆପଣ ଲଗେଇ ନିଅନ୍ତୁ। ତେବେ ଏହିପରି ଭାବରେ ଗୋଟେ ପେଷ୍ଟ ଆମର ରେଡ଼ି ହୋଇଯାଇଥିବ ବର୍ତ୍ତମାନ ଆପଣଙ୍କର। ଦେଖନ୍ତୁ ଏହିପରି ଗୋଟେ ସ୍ମୁଥ୍ ପେଷ୍ଟ ଆପଣ ନିଅନ୍ତୁ। ତାପରେ ଏହାକୁ ଆପଣଙ୍କ ମୁହଁରେ, ଆପଣଙ୍କ ବେକରେ, ହାତରେ ମଧ୍ୟ ଆପଣ ଲଗେଇ ପାରିବେ। ଏହାକୁ ଭଲସେ ଆପ୍ଲାଏ କରନ୍ତୁ। ଏହାକୁ ଲଗେଇବାର 1/2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏମିତି ସ୍କିନ୍ରେ ରହିବାକୁ ଦିଅନ୍ତୁ। ଆଉ ଟିକେ ମସାଜ ଆପଣ ଦିଅନ୍ତୁ, କମ୍ ସେ କମ୍ 15 ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ଏହାକୁ ମସାଜ କରନ୍ତୁ। ତାପରେ ଆପଣ ପାଖାପାଖି 1/2 ଘଣ୍ଟାରୁ 45 ଆପଣଙ୍କ ସ୍କିନ୍ରେ ଏହାକୁ ରହିବାକୁ ଦିଅନ୍ତୁ। ତାପରେ ମୁହଁକୁ ଭଲସେ ଧୋଇ ନିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ଆଉ ଯଦି ଫାଟୁଥିବ ଆପଣଙ୍କ ସ୍କିନ୍, ଫାଟିବା ସମସ୍ୟା ରହିବ ନାହିଁ, ସ୍କିନ୍ ଯେଉଁ କଳା ପଡ଼ୁଛି ତାହା ମଧ୍ୟ ଦେଖାଯିବ ନାହିଁ, ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। 3 ଜିନିଷ, ପ୍ରଥମେ ଦହି, ସେକେଣ୍ଡ କଫି, ଆଉ ଥାର୍ଡ଼ ହେଉଛି ଆଲୋଭେରାର ଜେଲ୍। ତେବେ 3 ଜିନିଷ ଆପଣଙ୍କୁ ସହଜରେ ମିଳିଯିବ, କୌଣସି ମାର୍କେଟ୍ରୁ ଜିନିଷ ଆଣିବାର ନାହିଁ। ତେବେ ଏହିପରି ଭାବରେ ଆପଣ ଲଗାନ୍ତୁ, ସପ୍ତାହକୁ 2 ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ଆଉ ଶୀତ ଦିନେ ତ ମଷ୍ଟ ଏଇଟା କରନ୍ତୁ, କାହିଁକିନା ଶୀତ ଦିନ ପାଇଁ ଏଇ ଜିନିଷଟା ଆପଣଙ୍କର ବହୁତ ବେନିଫିଟ୍ ରହିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି ତେବେ ଆଜି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲ୍କୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।